ହାଏ ସାଙ୍ଗମାନେ, ଦେଖନ୍ତୁ ଆଜି ପୁଣି କେତେ କଲରା ବାହାରିଲା। ଆପଣମାନେ କଲରା ଦେଖି ଦେଖି ବୋଧେ ବୋର୍ ହେଇଯିବେନି ନା କ'ଣ? ହେଲେ ଦେଖିବାକୁ ପଡ଼ିବ, କଲରା ଗଛକୁ ମନା କରୁନାହାନ୍ତି। ସେ ଏତେ କଲରା ଦେଉଛି କାହିଁକି? ଆମେ ତ ଲଗେଇନୁ। ଖରାପ ଭାବିବେନି କେହି, ଏମିତି ମଜାକ କରୁଥିଲି। ଆପଣମାନଙ୍କ ସହ ମଜା କରିବିନି ତ ଆଉ କାହା ସାଙ୍ଗେ କରିବି? ଆଉ କେତେ ଜୋରରେ ମେଘ ପବନ ହେଉଛି, ତା ସାଉଣ୍ଡରୁ ତ ଆପଣମାନେ ଜାଣିପାରୁଥିବେ। କଲରା ସବୁ କେତେ ବଡ଼ ବଡ଼ ହେଇଛି, ଦେଖିପାରୁଛନ୍ତି ତ? ଆହୁରି ବି ବଡ଼ ହେଇଥାନ୍ତା, କାଳେ କିଏ ନେଇଯିବ ବୋଲି ସେଥିପାଇଁ ତୋଳି ଆଣିଲୁ। ନହେଲେ ଲୋଭରେ ସିନା ରଖିଥାନ୍ତୁ ଗଛରେ, କିନ୍ତୁ ଆଉ କିଏ ନେଇଯାଇଥାନ୍ତା। ଏଇଠି ଟିକେ ରୋଷେଇ କଲା ବେଳକୁ ପୁଅ ଆସିଲା, ତାକୁ ଟିକେ ଗେହ୍ଲା କରିଦେଲି। ଆଉ ଗ୍ୟାସ୍ ସରିଯାଇଛି ବୋଲି ଚୁଲିରେ ଏଇଠି କଲବଲ ହେଇକି ଟିକେ ରୋଷେଇ କରିବାକୁ ପଡୁଛି, କାହିଁକି ନା ମୁଁ ସବୁବେଳେ ଗ୍ୟାସ୍ରେ ରୋଷେଇ କରେ, ବେଳେବେଳେ ଚୁଲିରେ ରୋଷେଇ କରେ, ତ ଟିକେ ଅଭ୍ୟାସ ଯାଇଛି ଭାରି। ଆଉ ଚୁଲିରେ ରୋଷେଇ କରିବାକୁ ବି ମୋତେ ଭଲ ଲାଗେ, କିନ୍ତୁ ଟିକେ ଧୂଆଁ ହେଉଛି ତ। ଆମେ ଭାବିଲୁ କଲରା ସବୁ ବୁଢ଼ା ହେଇଯାଇଥିବ, କିନ୍ତୁ ଏତେ କଷି ଥିଲା ଯେ କାଟିଲା ବେଳକୁ ଜଣା ପଡ଼ିଲା। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଆଉ ବର୍ଷା ହେବ, ମୁଁ ଟିକେ ପାଣି ସାଙ୍ଗରେ ଖେଳିବିନି? ପାଣିରେ ଯେତେବେଳେ ମୁଁ ଟିକେ ଖେଳୁଥିଲି, ତା ବାବା ମୋତେ ପାଟି କଲେ, କହିଲେ ଥଣ୍ଡା ହେଲେ ତମ ପିଠିରେ କିଏ ପଡ଼ିବ? ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।